ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମଣିମା, ଆଉ କେତେଦିନ ଆମକୁ ଏ ଦୁଃଖ ଦେବ ପ୍ରଭୁ? କେତେଦିନ ଆଉ ଦୁଃଖ ଦେବ କୁହ ମଣିମା, କୁହ। ତୁମେ ସବୁ ଦେଖି ସବୁ ଜାଣି ତଥାପି ବସି ରହୁଛ ତୁମ ଜାଗାରେ ମଣିମା। ଯେମିତି ତୁମର ଆଖି ନାହିଁ, କାନ ବଧିର ହୋଇଯାଇଛି, ହାତ ଗୋଡ଼ ଆଉ କାମ କରୁନାହିଁ ପ୍ରଭୁ। ଶୁଣିମା ହେଉ ପ୍ରଭୁ, ଶୁଣିମା ହେଉ। ଏ ବିଶ୍ୱବାସୀ ବହୁତ ବ୍ୟତୀତ ହୋଇଗଲେଣି ପ୍ରଭୁ। ଯେମିତି ଲାଗୁଛି ତୁମେ ଆଉ ତୁମ ଜାଗାରେ ନାହଁ ପ୍ରଭୁ। ପ୍ରଭୁ ରକ୍ଷା କର ଏ କରୋନା ଦାଉରୁ ପ୍ରଭୁ। କେତେ ଆମର ଆତ୍ମୀୟ ସ୍ୱଜନ, କେତେ ଆମର ବାପା ମା, ଗୁରୁଜନ ସବୁ ଆମ ଆଖି ଆଗରେ ଚାଲି ଯାଉଛନ୍ତି ପ୍ରଭୁ। ତୁମେ କ'ଣ କିଛି ଦେଖିପାରୁନ? କିଛି ଶୁଣିପାରୁନ? ଭକ୍ତର ଏ ଆକୁଳ ତୁମେ ଦେଖିପାରୁନ ପ୍ରଭୁ? ତୁମେ ଏପର୍ଯ୍ୟନ୍ତ ଯାଇ ବସିଛ କାହିଁକି? ଏ ବିଡ଼ମ୍ବନା ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ଏହିପରି ଭାବେ ଯଦି ସବୁ ଚାଲିଯାଆନ୍ତି, ତୁମ ପାଖରେ ଆଉ କିଏ ରହିବ ପ୍ରଭୁ? ତୁମ ରଥଯାତ୍ରା, ତୁମ ବଡ଼ଦାଣ୍ଡ, ତୁମ ସିଂହଦ୍ୱାରକୁ କିଏ ଆଉ ଯିବ ପ୍ରଭୁ? ପ୍ରଭୁ କାହିଁକି ଏ ବିଡ଼ମ୍ବନା ପ୍ରଭୁ? ରକ୍ଷା କର ପ୍ରଭୁ, ରକ୍ଷା କର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ଚକା ଢୋଳା, କାହିଁକି ଏତେ ରୋଷ ମଣିମା? ଆମେ କି ପାପ କରିଛୁ, କି ବା ଭୁଲ କରିଛୁ? ଆମକୁ ଏମିତି କଷ୍ଟ କାହିଁକି ଦେଉଛ? 1.5 ବର୍ଷ ହେଲାଣି, କେତେ ଲୋକ ମରିଲେଣି, କେତେ ଲୋକ ଅଖିଆ ଅପିଆରେ। ଗରିବ ଦରିଦ୍ରମାନେ ସେମାନେ କାନ୍ଦି କାନ୍ଦି ତାଙ୍କ ଲୁହରେ ତାଙ୍କ ପେଟ ଭରି ଯାଉଛି। ଆଉ କେତେକ କଳା ବ୍ୟବସାୟୀ ସିଏ ତାଙ୍କର କଳା ବ୍ୟବସାୟରେ ଲାଗି ପଡ଼ିଛନ୍ତି। ଏମିତି କାହିଁକି କରୁଛ ପ୍ରଭୁ? ଏହା କ'ଣ ଭଲ ଲାଗୁଛି ଆପଣଙ୍କୁ? ଏ ବିଶ୍ୱବାସୀର ଦୁଃଖ କ'ଣ ଆପଣଙ୍କ ଆଖିକୁ ଦେଖାଯାଉନି, କାନକୁ ଶୁଭାଯାଉନି? ଏମିତି କାହିଁକି କରୁଛ ପ୍ରଭୁ? କାହିଁକି କରୁଛ ପ୍ରଭୁ? କାହିଁକି କରୁଛ ପ୍ରଭୁ? ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ।